ଶ୍ରୀମତୀ ଶାନ୍ତି ଦେବୀ ନାମ ହିଁ ଯଥାର୍ଥ ଏବଂ ସାର୍ଥକ ମଧ୍ୟ। ନାମ ଯେପରି କର୍ମ ସେପରି। ସମଗ୍ର ଅଭିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଏବଂ ଗୌରବ ବଢ଼େଇଛନ୍ତି ଗୁଣପୁର ଅଞ୍ଚଳରେ, ଯିଏକି ନିଜର କର୍ମଭୂମି ଭାବେ ବାଛି ନେଇଥିଲେ ଗୁଣପୁର ଅଞ୍ଚଳକୁ ଶ୍ରୀମତୀ ଶାନ୍ତି ଦେବୀ। ଆଜି ସେ ଭାରତ ସରକାରଙ୍କର ପଦ୍ମଶ୍ରୀ ଉପାଧିରେ ଭୂଷିତ। ଆମ ସହିତ ଅଛନ୍ତି ସେହି ମହିୟସୀ ମହାନ ଗାନ୍ଧୀବାଦୀ ସର୍ବୋଦୟ ନେତ୍ରୀ ଏବଂ ନିଜକୁ ସେବା ମନୋଭାବରେ ସମର୍ପଣ କରିଦେଇଥିବା ବ୍ୟକ୍ତିତ୍ୱ ଶ୍ରୀମତୀ ଶାନ୍ତି ଦେବୀ। ପଦ୍ମଶ୍ରୀ ଉପାଧି ପାଇବା ପରେ ତାଙ୍କର କ'ଣ ପ୍ରତିକ୍ରିୟା, ଆସନ୍ତୁ ତାଙ୍କ ମୁହଁରୁ ସିଧାସଳଖ ଆଲୋଚନା କରିବା। ମୁଁ ଆପଣଙ୍କୁ ଅର୍ଗସ ନ୍ୟୁଜକୁ ସ୍ୱାଗତ କରୁଛି। ଆପଣ ଆମ ଅଞ୍ଚଳର ଗର୍ବ ଏବଂ ଗୌରବ। ପ୍ରଥମ କରି ଆପଣ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଛନ୍ତି, କ'ଣ ପ୍ରତିକ୍ରିୟା ଦେବେ, ପ୍ରଥମ ପ୍ରତିକ୍ରିୟା କ'ଣ, କେତେ ଖୁସି ଆପଣ? ଏ ବାବଦରେ ସରକାରଙ୍କର ଯେଉଁ ଲୋକ ବିଭାଗ ମୋତେ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଆନନ୍ଦ ଅନୁଭବ କରୁଛି ଏବଂ ତାଙ୍କ ପାଖରେ କୃତଜ୍ଞତା ବି ଜଣାଉଛି। ତେବେ ଆମେ ଯେତେବେଳେ କାମ କରିବାକୁ ଆସିଥିଲୁ 1951 ମସିହାରେ, ସେତେବେଳେ ପଦ୍ମଶ୍ରୀ ସିଏ ଏସବୁ ସମ୍ମାନ ଏସବୁ ଆମ ମନରେ କେବେ ନଥିଲା କି ଏବେ ବି ନାହିଁ। ମୋ ମନରେ ବିଶେଷ କିଛି ପ୍ରତିକ୍ରିୟା ହେଲେ ଏମିତି ବହୁତ ଲୋକ ପାଉଛନ୍ତି, କାମ ଯାଇ ଦେଖୁଛନ୍ତି, ଆମ କାମକୁ ସରକାର ରେକଗ୍ନାଇଜ୍ କରିଛନ୍ତି, ସରକାର ସମ୍ମାନିତ କରିଛନ୍ତି, ଆମ କାମକୁ ପସନ୍ଦ କରିଛନ୍ତି, ସେଥିପାଇଁ ଅନୁଷ୍ଠାନକୁ ଦେଇଛନ୍ତି। ଏଇଟା ମୁଁ ନିଜେ ମୋର ବୋଲି ଭାବୁନି, ଏଇଟା ଅନୁଷ୍ଠାନ ପାଇଁ ଯେଉଁ ପିଲାମାନେ ଯେଉଁ ରହିଛନ୍ତି ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ଥଇଥାନ ପାଇଁ ଯେଉଁ ବ୍ୟବସ୍ଥା କରାହେଉଛି, ସେ ବ୍ୟବସ୍ଥାକୁ ସେ ସମ୍ମାନିତ କରିକି ଯେଉଁ ହୋଇଛନ୍ତି, ସେଥିପାଇଁ ତାଙ୍କ ପାଖରେ କୃତଜ୍ଞ। ଏବଂ ମୋତେ ଏ ସମ୍ମାନ ପିଲାମାନଙ୍କ ପାଇଁ ମୁଁ ଉତ୍ସର୍ଗ କରିଛି ଏବଂ ମୋତେ ଭଲ ଲାଗୁଛି। ନିଶ୍ଚିତ ଭାବରେ ସେ ଯେଉଁ ମର୍ଯ୍ୟାଦାଜନକ ଭାରତ ସରକାରଙ୍କର ପଦ୍ମଶ୍ରୀ ଉପାଧି ବା ଆୱାର୍ଡ଼ ପାଇଛନ୍ତି, ସେ ଏହି ଅନୁଷ୍ଠାନର କୁନି କୁନି ପିଲାଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ମୁଁ ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ ରହିବ, ଆପଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଜନ୍ମ, ଆପଣଙ୍କ ଘର ଉପକୂଳବର୍ତ୍ତୀ ବାଲେଶ୍ୱର ଜିଲ୍ଲା, ତ ଅବିଭକ୍ତ କୋରାପୁଟକୁ କାହିଁକି ନିଜର କର୍ମଭୂମି ଭାବେ ବାଛି ନେଲେ, କୋରାପୁଟରେ ଏମିତି କ'ଣ ଦେଖିଲେ ଯେ ଆପଣ କୋରାପୁଟକୁ ବାଛି ନେଲେ ନିଜର କର୍ମଭୂମି ଭାବେ? ଆମ ଘର ବାଲେଶ୍ୱର ପାଖରେ ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜଟା ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସାନ୍ତାଳମାନେ ସେଠି ବେଶୀ ରହନ୍ତି। ପିଲାଦିନରୁ ସାନ୍ତାଳ ଲୋକଙ୍କ ସାଙ୍ଗରେ ମୋର ଭାରି ପରିଚୟ ଥିଲା ପିଲାଦିନରୁ, କାହିଁକିନା ଆମ ଘର ଚାଷ ଜମି ସବୁ ଆମ ଘରେ ସବୁ ଚାଷବାସ ବାଲା ଲୋକ ଥିଲେ, ବାପା ମୋର ଆମ ବାପା ଚାଷବାସ କରୁଥିଲେ ବହୁତ, ସେଥିପାଇଁ ତାଙ୍କର ସେ ଯେଉଁଠି ସେ ଚାଷ କରୁଥିଲେ ସେଠି ସେ ସାନ୍ତାଳ ଲୋକମାନଙ୍କୁ ସବୁ ରଖିଥିଲେ, ସେମାନେ ସବୁ ଚାଷ କରୁଥିଲେ। ପିଲାଦିନରୁ ଆମେ ଯାଇକି ସେତେବେଳେ ସେଥିରେ ରହୁଥିଲୁ, ମୋର ସେ ସାନ୍ତାଳ ଲୋକଙ୍କ ସାଙ୍ଗରେ ଭାରି ପରିଚୟ ଥିଲା ଏବଂ ସେ ପିଲାମାନଙ୍କ ତାଙ୍କ ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ମୁଁ ବହୁତ ଖେଳିଛି। ତାଙ୍କ ଘରେ ଅନେକ ସମୟରେ ମାଣ୍ଡିଆ ଯାଉ, ମାଣ୍ଡିଆ ତ ତାଙ୍କ ସେପଟେ ନଥିଲା, ହାଣ୍ଡିଆ ଭାତ ରାନ୍ଧିକିରି ଇଏ କରନ୍ତି, ସେ ସବୁ ସେମାନେ ମୋତେ ଖାଇବାକୁ ଦିଅନ୍ତି, ମୁଁ ଖାଇଛି। ଗେଣ୍ଡା ତରକାରୀ ଯେଉଁ ପୋଖରୀରେ ଯେଉଁ ଗେଣ୍ଡା ଛୋଟ ଛୋଟ ମିଳେ ସେ ତରକାରୀ କରିକି ଦେଇଛନ୍ତି, ମୁଁ ଖାଇଛି, ମୋର ମନେ ଅଛି ସେଗୁଡ଼ା ସବୁ। କିନ୍ତୁ ମୋତେ ସେତେବେଳେ ସେଗୁଡ଼ା କିଛି ଖରାପ ଲାଗୁନଥିଲା, ମୁଁ ଭାବୁଥିଲି ଆମେ ସମସ୍ତେ ସମାନ ପିଲାଦିନରୁ ବାପା ଆମକୁ ଏକଥା ଶିଖେଇଥିଲି। ତା'ପରେ ଗୋଟେ ମୋର ଧାରଣା ଥିଲା ଯେ ଯେତେବେଳେ ଆମେ ବହିପତ୍ର ପଢ଼ିଲୁ, ସ୍କୁଲ ଗଲୁ, ସ୍କୁଲରେ ପଢ଼ାପଢ଼ି ପଢ଼ିଲୁ, ଭୂଗୋଳ ପଢ଼ିଲୁ, ସେଥିରେ ମୋତେ ଜଣାଗଲା ଯେ ଜାଣିଲୁ ଯେ କୋରାପୁଟ ଏବଂ ଏପଟ ଅଞ୍ଚଳରେ କୋରାପୁଟ ବିଶେଷ କରି ଖାସ କୋରାପୁଟ ଅଞ୍ଚଳରେ ଆଦିବାସୀ ଲୋକ ଅଛନ୍ତି, ଯେଉଁମାନେ କି କନ୍ଧ ସୌରା ଏବଂ ଅନ୍ୟାନ୍ୟ ସବୁ ଜାତି ମାନେ ଅଛନ୍ତି, ଅନ୍ୟାନ୍ୟ ଆଦିବାସୀ ଜାତିମାନଙ୍କ ବିଷୟରେ ଯେତେବେଳେ ଆମେ ଜାଣିଲୁ, ସେତେବେଳେ ମୋର ଧାରଣା ହେଲା ଯେ ଆହୁରି ଅନେକ ରକମ ଜାତି ଲୋକ ଅଛନ୍ତି। ତା'ପରେ ପଢ଼ାପଢ଼ି ଯେତେବେଳେ ମୋର ହେଇଗଲା, ମୁଁ ପ୍ଲସ୍ ଟୁ କଲି, ଆଉ ଏ ପର୍ଯ୍ୟନ୍ତ ପଢ଼ିଛି ଇଣ୍ଟରମିଡ଼ିଏଟ୍ ଅଫ୍ ଆର୍ଟ୍ସ 1951 ମସିହାରେ ମୋର ବାହାଘର ହେଇଗଲା ରତନବାବୁଙ୍କ ସାଙ୍ଗରେ। ରତନବାବୁ ମୋତେ ତା ପୂର୍ବରୁ କହିଲେ ଯେ ଯଦି ତୁମେ ଆସିକରି ଏଠି କୋରାପୁଟରେ, ସେ ସେତେବେଳେ କୋରାପୁଟରେ କାମ କରୁଥିଲେ, ଯଦି କହିଲେ ଯେ ଯଦି ତୁମେ କୋରାପୁଟରେ ଆସିକରି କାମ କରିବୁ ତାହେଲେ ଆମର ଏ ବେଳେ ବିବାହ ହେବ, ବାହାଘର ହେବ। ମୁଁ ରାଜି ହେଇଗଲି, ବାପମା ରାଜି ହେଇଗଲେ, ବାପମାଙ୍କର କିଛି ଆପତ୍ତି ନଥିଲା, ମୋର ମଧ୍ୟ କିଛି ଆପତ୍ତି ନଥିଲା, ତେଣୁ ଆମେ ବାହା ହେଇକରି ମାସକ ପରେ ମାସ
ମାସେ ନାହିଁ, ଜୁଲାଇ ମାସରେ ବାହାଘର ହେଲା, ନଭେମ୍ବର ମାସରେ ମୁଁ ଚାଲି ଆସିଲି, ତାଙ୍କ ସାଙ୍ଗରେ ଚାଲି ଆସିଲି ଏଠିକି। ତା ପୂର୍ବରୁ ସେ ରତନ ବାବୁ ଯେଉଁ ଆସିଥିଲେ ସିଏ ଲ ପାଠ ପଢ଼ୁଥିଲେ, କଟକରେ ପଢ଼ୁଥିଲେ, ଲ ପାଠର ପରୀକ୍ଷା ଶେଷ ପରୀକ୍ଷା ନ ଦେଇକରି ସେ ପଳେଇ ଆସିଥିଲେ ଏଠି ଗୋପବନ୍ଧୁ ଚୌଧୁରୀଙ୍କର ନିର୍ଦ୍ଦେଶରେ ଏଠି କାମ କରିବା ପାଇଁ। ତାଙ୍କ ନିର୍ଦ୍ଦେଶରେ ସେ ଏଠି ଅନେକ କାମ କଲେ, କ'ଣ ଖାସ କରି ଗୁଣପୁରରେ ମରୁଡ଼ି ପଡ଼ିଥିଲା ଏବଂ ସେତେବେଳେ ବହୁତ ଲୋକମାନେ ଭାରି ଅସୁବିଧାରେ ଥିଲେ, ଖାଇବାକୁ ନ ପାଇକରି ବଡ଼ କଷ୍ଟରେ ଥିଲେ। ଏଠି ରିଲିଫ୍ କ୍ୟାମ୍ପ କରିଥିଲେ ବିଶ୍ୱନାଥ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ, ଏଠି ସେ କରିଥିଲେ। ଏ ରତନ ବାବୁ ଆସି ସେଠି କାମ କଲେ, ସେଇଠୁ ତାଙ୍କର ଏଠି କାମ କରିବାକୁ ଖୁବ୍ ଆଗ୍ରହ ହେଲା। ସେ ମୋତେ ମଧ୍ୟ ଉତ୍ସାହିତ କରିଥିଲେ, ମୋତେ ପ୍ରସ୍ତାବ ଦେଇଥିଲେ, ମୁଁ ରାଜି ହେଇକରି ଆସିଥିଲି ଏବଂ ସେଇଦିନଠୁ ଆସିକିରି 1951 ଆସିଛି, ଆସିକିରି ରହିଛି, ରହିକି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସ୍ଥାନରେ କାମ କରୁଛୁ ତ ରହିଆସିଛି। ଆମେ ଶୁଣିଛୁ ବୋଉ ଆପଣ ସର୍ବୋଦୟ ଆନ୍ଦୋଳନର ମାନେ କର୍ଣ୍ଣଧାର ଥିଲେ, ବିନୋବା ଭାବେ, ମାଳତୀ ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣା ଏମାନଙ୍କ ସହିତ ଆପଣ ମିଶି ସହକର୍ମୀ ଭାବରେ ଅନେକ କାମ କରିଛନ୍ତି, ତ କ'ଣ ସେ କାମ କିଛି କହିବେ ଆମକୁ? ସେତେବେଳେ ଆମ ଧୀରେ ଧୀରେ ତ କୋରାପୁଟରେ ଆମେ ରହିଗଲୁ, ତାପରେ ପରେ ବିନୋବାଦୀଙ୍କର ପଦଯାତ୍ରା ଆରମ୍ଭ ହେଲା। ବିନୋବାଦୀଙ୍କର ଯେଉଁ ପଦଯାତ୍ରା ଯେଉଁ ଆରମ୍ଭ ହେଲା, ସେ ସମୟରେ ସେ ଓଡ଼ିଶାରୁ ପଦଯାତ୍ରା କରିକରି କୋରାପୁଟ ପର୍ଯ୍ୟନ୍ତ ଆସିଲେ। ଏଠି ଯେତେବେଳେ ପଦଯାତ୍ରା କଲେ, ଏଠି ସବୁ ଆମର ଯେଉଁ ସର୍ବୋଦୟ କର୍ମୀମାନେ ଥିଲେ, ଆମେ ଏହି କାମ ସହିତ ସର୍ବୋଦୟରେ ମଧ୍ୟ କାମ କରୁଥିଲୁ। ସର୍ବୋଦୟ ଆମର ଗୋଟେ ସଂସ୍ଥା ଥିଲା, ସର୍ବୋଦୟ ସମିତି, ଆମେ ସେ ସର୍ବୋଦୟ ସମିତିର ଅଧୀନରେ ମଧ୍ୟ କାମ କରୁଥିଲୁ, ରତ୍ନବାବୁ କାମ କରୁଥିଲେ। ଏବଂ ସେହି ସମୟରେ ଏଠି ଭୁଦାନ କାମ, ବିନୋବାଜୀଙ୍କର ପଦଯାତ୍ରା ଚାଲିଲା, ଏଠି ବହୁତ ଜୋରରେ ଭୁଦାନ କାମ ଆରମ୍ଭ ହୋଇଥିଲା, ବହୁତ ଭୁଦାନ କାମ ହୋଇଥିଲା ସାରା କୋରାପୁଟ ଜିଲ୍ଲା, ପୁରା ଅଭିବ୍ୟକ୍ତ କୋରାପୁଟ ଜିଲ୍ଲାରେ ସେ ବୁଲିଛନ୍ତି, ବୁଲିକରି ବହୁତ ଜମି ସଂଗ୍ରହ କରିଥିଲେ। ସେ ସମୟରେ ବହୁତ କଟକ ଆଡ଼ୁ ବହୁତ ଲୋକ ଆସିକି ରହିଥିଲେ, ଆଉ ବିଭିନ୍ନ ରକମର ଜନହିତକର କାମ, ଗ୍ରାମୋଦ୍ୟୋଗ କାମ, ଏଗୁଡ଼ା ସବୁ ବହୁତ ଚାଲିଥିଲା। ସର୍ବସେବା ସଂଘ ସେତେବେଳେ ଯେଉଁ ଥିଲା, ଆମର ସର୍ବୋଦୟ ଗୋଷ୍ଠୀର ଗୋଟେ ସଂଘ ଏବେ ବି ଅଛି, ସେଇଟା ସର୍ବସେବା ସଂଘ ଉର୍କୁଆଧାରେ ରହିଛି। ସେ ତାର ଯେଉଁ ପ୍ରେସିଡେଣ୍ଟ ଥିଲେ ଆନ୍ନା ସାହେବ, ସିଏ ବି ଆସିକରି ଗୋପାଳବାଡ଼ିରେ ରହିଲେ, ସେଠି କାମ କଲେ, ଆମ ରାୟଗଡ଼ାର ଗୋପାଳବାଡ଼ିରେ ସେଠି ରହି କାମ କଲେ, ଲୋକମାନଙ୍କୁ ଟ୍ରେନିଂ ଦେଲେ, ସୂତା କଟା ଚାଲିଲା, ଲୁଗାବୁଣା ଚାଲିଲା, ଅନ୍ୟାନ୍ୟ ସବୁ ଧାନ ରେଡ୍ଡିଜି ଆସିଲେ ଆନ୍ଧ୍ରପ୍ରଦେଶରୁ, ଗୋବିନ୍ଦ ରେଡ୍ଡି, ସିଏ ମଧ୍ୟ ସର୍ବସେବା ସଂଘ ଗଲା, ସିଏ ଗୁଡ଼ କେମିତି ତିଆରି ହେବ ଆଗକୁ ଲୋକମାନଙ୍କୁ ସବୁ ଶିଖେଇଲେ। ବହୁତ କଥା ଚାଲିଲା, ବହୁତ କାମ ଚାଲିଲା ଏଠି। ଅନେକ ପାତ୍ର ଥିଲେ, ସିଏ ବି ସୂତା କାଟିକିରି ଲୁଗାବୁଣା, ଅମ୍ବର ଚରକାରୀ ସୂତା କାଟିକି ଲୁଗାବୁଣା ଲୋକଙ୍କୁ ଶିଖେଇଲେ, ତାଙ୍କ ଭାଉଜ ଥିଲେ ସିଏ ଲୁଗାବୁଣା ଶିଖେଇଲେ, ଏମିତି ବହୁତ କଥା ହେଲା, ବହୁତ କାମ ହୋଇଥିଲା। କିନ୍ତୁ କାଳକ୍ରମେ ଧୀରେ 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 ଲୋକମାନଙ୍କର ମନ କ'ଣ ପାଇଁ କେଜାଣି, ଯେତେବେଳେ ଧୀରେ ଧୀରେ ଦୂରେଇ ଗଲା ସବୁ, ଆସ୍ତେ ଆସ୍ତେ ସବୁ ଦୂରେଇ ଗଲା, ଆଉ ଅନେକଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦେଖାଗଲା। ଏଠି ବହୁତ କମ୍ ପଇସାରେ ସେମାନେ କାମ କରୁଥିଲେ, ସେଇଟା ତ ସବୁବେଳେ ସମ୍ଭବ ହେଲା ନାହିଁ। ଯେଉଁମାନେ ରହିଲେ ରହିଲେ, ଯେଉଁମାନେ ନ ରହିଲେ ସେମାନେ ଏଠୁ ଛାଡ଼ିକି ଚାଲିଗଲେ। ଚାଲିଗଲା ପରେ ଏ କାମ ଧୀରେ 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 ବନ୍ଦ ହୋଇଗଲା। ସେଇଟା ସବୁ ଅନେକଟା ତ ଆମମାନଙ୍କର ଦୋଷ, ଅନେକଟା ମଧ୍ୟ ଗାଁ ଲୋକଙ୍କର ଦୋଷ, ସେମାନେ ସେଗୁଡ଼ା ବିଶେଷ ଭାବରେ ଗ୍ରହଣ କରିପାରିଲେନି। ଦ୍ୱିତୀୟ କଥା ହେଲା, ଆମେ ସେମାନଙ୍କୁ ୟା ଭିତରେ ବହୁତ ଗଭୀର ଭାବରେ ପ୍ରବେଶ କରାଇ ପାରିଲୁନି, ତାଙ୍କ ମନ ଭିତରେ ଆମେ ଏଗୁଡ଼ା ପ୍ରବେଶ କରିପାରିଲୁନି। ସେମାନେ ଭାବିଥିଲେ ଯେ ଏସବୁ କାମ କରିକି ଆମକୁ ବହୁତ ଟଙ୍କା ପଇସା ମିଳିବ, ସେଇଟା ଯେତେବେଳେ ଦେଖିଲେ ହେଲାନି ଏବଂ ପରିଶ୍ରମ କଲେ ଯାଇକରି, ଶରୀର ଶ୍ରମ କଲେ ଯାଇକରି କିଛି ମିଳିବ, ଆମର ଉଦ୍ଦେଶ୍ୟ ଥିଲା ଶରୀର ଶ୍ରମ, ଶରୀର ଶ୍ରମ କଲେ ହିଁ କିଛି ମିଳିବ, ସେଥିରୁ ଧୀରେ ଧୀରେ ଏ କାମ ଶିଥିଳତା ଆସିଗଲା ଗ୍ରାମରେ। ବୋଉ ଆମେ ଆଉ ଗୋଟେ କଥା ଶୁଣିଛୁ ଯେ ଆପଣ କୁସୁଥ ରୋଗୀମାନଙ୍କ ସେବା କରୁଥିଲେ, ଆଉ ବର୍ତ୍ତମାନ ସମାଜରେ ଯେମାନେ ଅବହେଳିତ ନିଷ୍ପେଷିତ, ବିଶେଷ କରିକି ବାଳିକାମାନେ, ଝିଅମାନେ, ସେମାନଙ୍କୁ ଆପଣ ଆଣିକି 2 ଜିଲ୍ଲାରେ ପରିଧାନ କରିଛନ୍ତି, ସେମାନଙ୍କୁ ନିଜ ହାତରେ ଆପଣ ଗାଧୋଇବାଠୁ ଆରମ୍ଭ କରିକି ମୁଣ୍ଡ ବୁଣିବାଠୁ ଆରମ୍ଭ କରି ସେମାନଙ୍କୁ ନିଜ ଝିଅ ଭଳି ଯତ୍ନ ନେଉଛନ୍ତି, ତ ଯେତେବେଳେ ଆପଣ ଏଇଭଳି ସମାଜର ଅବହେଳିତ ଶିଶୁମାନଙ୍କୁ ଓଳେଇ ନେଇ ଏଭଳି ସେବା ମନୋଭାବ ସେମାନଙ୍କ ପ୍ରତି କରୁଛନ୍ତି, ସେତେବେଳେ ଆପଣଙ୍କର ମନରେ କ'ଣ ଭାବନା ଜାଗ୍ରତ? ମନରେ କିଛି ଭାବନା ସେମିତି ଆସିନି। ମୁଁ ଏଇସବୁ କାମ ଯେତେବେଳେ ଭୁଦାନ କାମ ତ ବହୁତ ଦିନ କଲି, 1964 ପର୍ଯ୍ୟନ୍ତ ପୁରାପୁରି, ସେତେବେଳେ ଉଠୁ ମୁଁ ଭାବୁଥିଲି ଯେ ପିଲାମାନଙ୍କର କେମିତି ଉନ୍ନତି ହେଉ। ମୁଁ ଯେତେବେଳେ ସଂକଳ୍ପ ଧରିଥିଲି ସେତେବେଳେ ବି ପିଲାମାନେ ଆସିଥିଲି ମୋ ପାଖରେ, ବସୁଥିଲେ, ରହୁଥିଲେ, ପାଠ ପଢ଼ୁଥିଲେ, ଗୀତ ଶିଖୁଥିଲେ, ଡର ତାଙ୍କର ଗୋଟେ ଭୟ, ଅଣାଦେବାସୀ ଲୋକଙ୍କ ପ୍ରତି ଯେଉଁ ଭୟ ଥିଲା ସେ ଭୟ ଧୀରେ ଧୀରେ ଦୂର ହୋଇଯାଇଥିଲା।
ସେଇ ସବୁ ଦୃଷ୍ଟିରୁ ମୋର ମୁଁ ସବୁବେଳେ ଭାବୁଥିଲି ଯେ ଝିଅମାନଙ୍କର କିଛି ଗୋଟେ କରିବା। ତାପରେ ବିଶ୍ୱନାଥ ଆଜ୍ଞା, ବିଶ୍ୱନାଥ ପଟ୍ଟନାୟକ ଆଉ ରତନ ଦାସ ଆଉ ବାକି ସେ ରାୟଗଡ଼ାରେ ଅନେକ ଥିଲେ, ନୀଳକଣ୍ଠ ଦାସ ଆଉ ଗୋପାଳ ପାଢ଼ୀ, ତାପରେ ସୀତାରାମ ସ୍ୱାମୀ, ଏମିତି ବହୁତ ଲୋକ ଜଣାଶୁଣା ଲୋକ ସବୁ ବନ୍ଧୁ ଥିଲେ। ସେମାନେ ସବୁ ମିଶିକି ଆମେ ଗୋଟେ ଅନୁଷ୍ଠାନ କଲୁ, ଭାବିଲୁ ଯେ ପିଲାମାନଙ୍କର ରଖିକି ପାଠଶାଠ ପଢ଼େ। ବିଶ୍ୱନାଥ ନାୟକଙ୍କର ଚିହ୍ନା ପରିଚୟ ଥିଲା, ସେକ୍ରେଟେରିଏଟ୍ରେ ବହୁତ ଲୋକଙ୍କ ସାଙ୍ଗରେ, ସେ ସାହାଯ୍ୟରେ ସେ ସବୁ ସୁବିଧା ନେଇକିରି ସେଠି ଆମେ ରାୟଗଡ଼ାରେ ପ୍ରଥମେ ଆଠଟି ଝିଅ ନେଇକି ଗୋଟେ ଅନୁଷ୍ଠାନ ସେବା ସମାଜ ଆରମ୍ଭ କରୁ। ତ ବର୍ତ୍ତମାନ ଆପଣ ପୁରସ୍କାର ପାଇସାରିଛନ୍ତି ଏବଂ ପାଟିରେ ପୁସ୍ତକ ହୋଇସାରିଛନ୍ତି, ତ ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଏବଂ ସୁନ୍ଦର କୋରାପୁଟ, ଆଦିମ ଅଭିବ୍ୟକ୍ତ କୋରାପୁଟ ଗଠନରେ ଏବଂ ସୁନ୍ଦର ଓଡ଼ିଶା ଗଠନରେ, ତ ଆଜିର ଯୁବ ସମାଜ ଏବଂ ମାନବ ସମାଜ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ? ଯୁବ ସମାଜ କ'ଣ, ସବୁ ସାରା ସମାଜକୁ ଆମର ବାର୍ତ୍ତା ହେଉଛି ଯେ ଆମେ ଏପରି ବ୍ୟବହାର କରିବା ଯେ ଯେମିତିକା ବାହାର ଲୋକ କହିବେ ଯେ ଏଇଟା ହେଉଛି ଗାନ୍ଧୀର ଦେଶ। ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ରାମରାଜ୍ୟ ବା ଗାନ୍ଧୀଙ୍କ ବିଚାରଧାରାକୁ ପାଥେୟ କରି ଯେଉଁ ସ୍ୱପ୍ନ ଦେଖାଯାଉଛି ଯେ ପ୍ରକୃତରେ ଗାନ୍ଧୀ ଦେଶ ଆସିଛି ବା ଆମ ରାଜ୍ୟ ପ୍ରତିଷ୍ଠା ହୋଇଛି, ସେଇ ସ୍ୱପ୍ନ ବର୍ତ୍ତମାନ ସେ ଲକ୍ଷ୍ୟ ରଖିଛନ୍ତି ଆଗକୁ କେମିତି ଆମ ଭାରତ ସୁନାର ଭାରତ ବର୍ଷରେ ଗାନ୍ଧୀବାଦ ବିଚାରଧାରା ଏବଂ ଗାନ୍ଧୀଙ୍କ ନୀତି ପ୍ରଚଳିତ ପ୍ରସାରିତ ହୋଇପାରିବ, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ଶ୍ରୀମତୀ ଶାନ୍ତି ଦେବୀଙ୍କ ପାଇଁ ବେଶ ଗର୍ବିତ ଏବଂ ନିଜକୁ ଗୌରବାନ୍ୱିତ ମନେ କରୁଛି। ଭାରତ ସରକାରଙ୍କର ମର୍ଯ୍ୟାଦାଜନକ ପଦ୍ମଶ୍ରୀ ଉପାଧିରେ ଆମ ଅଞ୍ଚଳର ଏଇଟା ପ୍ରଥମ ଘଟଣା, ଏବଂ ସେ ଯେମିତି କହୁଥିଲେ ଆମ ଆଲୋଚନାରେ ଯେ ଗାନ୍ଧୀଙ୍କ ଦେଶ ବୋଲି ଯେତେବେଳେ ଭାରତକୁ ବିଚାର କରାଯିବ ତାଙ୍କର ସ୍ୱପ୍ନ ସେତେବେଳେ ସାକାର ହୋଇପାରିବ। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ ନ୍ୟୁଜ।